ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ ଶୁଣ, ତୁ ତୋ ମନରେ ଧୈର୍ଯ୍ୟ, ବିଶ୍ୱାସ, ଶ୍ରଦ୍ଧା ଏହି ଜିନିଷକୁ ସବୁବେଳେ ତୋ ମନରେ ସାଇତି ରଖିବୁ, ଆଉ ତୋ ମନରୁ ଲୋଭ, ମୋହ, ମାୟା, ହିଂସା, ଗର୍ବ ଏସବୁ ଦୂରେଇବୁ। ତୁ ଯଦି ଏହି ଜିନିଷକୁ ତୋ ମନରେ ବସା ବାନ୍ଧି ରଖିବୁ ଆଉ ଏହିସବୁ ଜିନିଷ ଦୂରେଇବୁ, ତୋ ଜୀବନରେ ସବୁବେଳେ ତୋ ଚଲା ପଥରେ କଣ୍ଟାଟେ ବି ଫୁଟିବାକୁ ମୁଁ ଦେବିନି ସନ୍ତାନ। କାରଣ ତୁ ସତ୍ ପଥରେ ଅଛୁ, ସତ୍ କାର୍ଯ୍ୟ କରୁଛୁ। ସବୁବେଳେ ଭଲ ମନ୍ଦ ଦୁଇଟି ଜିନିଷ ଅଛି। ଆମେ ଭଲ ପଥରେ ଗଲେ ଭଲ ଫଳ ପାଇବା, ଖରାପ ପଥରେ ଗଲେ ଖରାପ ହେବ ଆମ ସହିତ। ତେଣୁକରି ତୋତେ କହୁଛି ସନ୍ତାନ, ତୁ ସବୁବେଳେ ନିଜ ଜୀବନରେ ଯଦି କିଛି ସଂଘର୍ଷ ଆସୁଛି, ଯଦି କିଛି ସମସ୍ୟା ଆସୁଛି, ସିଏ ତା ବାଟରେ ଚାଲିଯିବ। ତୁ କେବେ ବି ନିଜକୁ ଧୈର୍ଯ୍ୟହରା କରିବୁନି, କେବେ ବି ନିଜକୁ ଦୁର୍ବଳ ଭାବିବୁନି। ସବୁବେଳେ ମନରେ ଧୈର୍ଯ୍ୟ, ସାହସ, ଶ୍ରଦ୍ଧା ରଖିବୁ, ବିଶ୍ୱାସ ରଖିବୁ, ତୋ ସାଇ ଉପରେ ବିଶ୍ୱାସ ରଖିବୁ। ତୋର କିଛି ବି କେହି କରିପାରିବେନି ସନ୍ତାନ। ଯିଏ ତୋର ନିନ୍ଦା ଅପମାନ କରୁଛି, ତାକୁ ତା ବାଟରେ ଛାଡ଼ିଦେ। ଦୁନିଆରେ ଭଲ ମନ୍ଦ ଦୁଇଟି ଲୋକ ଅଛନ୍ତି। ତୋ ପାଇଁ ଯିଏ ଭଲ ଚିନ୍ତା କରୁଛି, ତୁ ତା ସାଙ୍ଗେ ସାଙ୍ଗ ହ ସନ୍ତାନ। ଖରାପ ଜନଙ୍କ ଠାରୁ ଦୂରେଇକି ରହ। ଖରାପ ଲୋକଙ୍କ ପ୍ରକୃତି ତ ସମସ୍ତଙ୍କୁ ଖରାପ କରି ସଜେଇବା, କିନ୍ତୁ ଭଲ ଲୋକଙ୍କ ସାଙ୍ଗେ ମିଶିଲେ ତୋ ନିଜ ମନକୁ ସକାରାତ୍ମକ ଭାବନା ଆସିବ। ତୁ ସବୁବେଳେ ଭଲ ଚିନ୍ତା କରିବୁ, ଭଲ କର୍ମ କରିବୁ। ତୁ ଯଦି ନକାରାତ୍ମକ ଲୋକଙ୍କ ସାଙ୍ଗେ ମିଶିବୁ, ସବୁବେଳେ ନକାରାତ୍ମକ କାମ ହିଁ କରିବୁ। ମୁଁ ସବୁବେଳେ କହୁଛି ସନ୍ତାନ, ନିଜ ମନରେ ଧୈର୍ଯ୍ୟ, ସାହସ, ଶ୍ରଦ୍ଧା, ବିଶ୍ୱାସ ରଖ। ଜୀବନରେ କେବେ ବି ହାରିବନି ସନ୍ତାନ। ସବୁବେଳେ ଏମିତି ଆଗକୁ ଆଗକୁ ଯିବ। ଜୀବନରେ ବହୁତ ବାଧାବିଘ୍ନ ଆସିବ, ହେଲେ ତମେ ସେମିତି ସୁନା ଭଳି ଚମକୁଥିବ ଆଉ ଆଗକୁ ଆଗକୁ ଯାଉଥିବ। ତମର କେହି ବି କିଛି କରିପାରିବେ ନାହିଁ ସନ୍ତାନ। ଯେତେ ଶତ୍ରୁ ହେଲେ ବି ତମର କିଛି କ୍ଷତି କରିପାରିବ ନାହିଁ, ଯଦି ତମ ମନରେ ଏହି ଜିନିଷ ଅଛି। ଯଦି ମନରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଏବଂ ଧୈର୍ଯ୍ୟ, ଯେଉଁ ମଣିଷ ପାଖରେ ଧୈର୍ଯ୍ୟ ଅଛି ତାକୁ କୌଣସି ଦୁଃଖ କଷ୍ଟ ଦେଇପାରେନି। କାରଣ ସେ ସବୁ ଧୈର୍ଯ୍ୟ ହିଁ ସବୁଠୁ ବଡ଼ ଜିନିଷ ସନ୍ତାନ। ତୋତେ ଅଧିକ ସୁଖ ଆସିଲେ ବି ତୋର କିଛି ଫରକ ପଡ଼େନି, ଅଧିକ ଦୁଃଖ ଆସିଲେ ବି ତୋର କିଛି ଫରକ ପଡ଼େନି। କେବଳ ନିଜ ମନରେ ବିଶ୍ୱାସ ଏବଂ ଧୈର୍ଯ୍ୟ ରଖିବୁ ଆଉ ଆଗକୁ ବଢ଼ିବୁ। ଯେତେ କଷ୍ଟ ଆସୁ, ସେ ସେମିତି ନିମିଷେକେ ପଳେଇବ। ତୋର କିଛି ବି ହେବନି ସନ୍ତାନ। ମୁଁ ତୋ ସହିତ ସବୁବେଳେ ଅଛି, ଆଉ ମୁଁ ଜାଣିଛି ତୁ ମୋ ଉପରେ ବିଶ୍ୱାସ ରଖିଛୁ, ସେଥିଲାଗି ତ ମୁଁ ତୋ ହାତ ଛାଡ଼ୁନି ସନ୍ତାନ। ସବୁବେଳେ ନିଜ ମନକୁ ସକାରାତ୍ମକ ଚିନ୍ତାରେ ବଞ୍ଚିବୁ, ସବୁବେଳେ ଅନ୍ୟମାନଙ୍କ ସେବା କରିବୁ, ଅନ୍ୟମାନଙ୍କ ପାଇଁ ନିଜ ମନରେ ଦୟା ଭାବ ରଖିବୁ, ଅନ୍ୟମାନଙ୍କୁ ସବୁବେଳେ କ୍ଷମା କରିବୁ। ନିଜ ମନରେ ସମସ୍ତଙ୍କ ପାଇଁ କ୍ଷମା ଭାବ ରଖିବୁ ଯଦି, ତୁ ସଂସାରରେ ସବୁଠୁ ଶ୍ରେଷ୍ଠ ମଣିଷ ଭାବେ ଗଣିତ ହେବୁ। ତୁ ତୋ ତତେ ଯିଏ ଯେତେ କହିଲେ ବି ତୁ କେବେ ବି ଖରାପ ହେବୁନି, ଯଦି ତୋ ମନରେ ଧୈର୍ଯ୍ୟ, ବିଶ୍ୱାସ ଥିବ ଆଉ ତୁ ସବୁବେଳେ ସତ୍ ପଥରେ ଯାଉଥିବୁ। ଖରାପ ତତେ ଯେତେ ଲୋକ ଖରାପ କୁହନ୍ତୁ, ତୁ ତ ଖରାପ ନୁହଁ ନା, ତୁ କାହା କଥା କାହିଁକି ଶୁଣିବୁ? କାରଣ ତୁ ଭଲ। ତୁ ସବୁବେଳେ ଭଲରେ ଭଲ କାମ କର, ଲୋକମାନେ ତୋର ଜୟ ଜୟକାର କରିବେ। ଯିଏ ମନ୍ଦ କରୁଛି ତାର ସବୁବେଳେ ବିନାଶ ହିଁ ହୋଇଥାଏ ସନ୍ତାନ। ସବୁବେଳେ ସତରେ ହିଁ ଜିତ ହୋଇଥାଏ। ହଁ, କଷ୍ଟ ହୋଇଥାଏ। ଅଧର୍ମ ଆଗେଇ ଚାଲେ, ସତ୍ୟ ପଛରେ ରହିଥାଏ, କିନ୍ତୁ ପଛରେ ଜିତ ହିଁ ସେଇ ସତ୍ୟରେ ହୋଇଥାଏ। ମୁଁ ସବୁବେଳେ କହୁଛି ସନ୍ତାନ, ତୁ କେବେ ବି ଭୁଲ ରାସ୍ତାରେ ଯିବୁନି, ଭୁଲ ସଙ୍ଗତରେ ପଡ଼ିବୁନି। ସବୁବେଳେ ସକାରାତ୍ମକ ଲୋକଙ୍କ ସାଙ୍ଗେ ମିଶ, ସବୁବେଳେ ଭଲ ଲୋକଙ୍କ ସାଙ୍ଗେ ମିଶ ଆଉ ତାଙ୍କଠାରୁ କିଛି ଶିଖ। ଯଦି ତୁ ଭଲ ମଣିଷଙ୍କ ସାଙ୍ଗେ ମିଶିବୁ, ତୋ ମନ ବି ସେମିତି ଭଲ ଏବଂ ସକାରାତ୍ମକ ହୋଇଯିବ ଆଉ ତୁ ଜୀବନରେ କିଛି କରିପାରିବୁ। ତୋର ବଡ଼ ପରିବର୍ତ୍ତନ ଆଗକୁ ଅଛି ସନ୍ତାନ। ମଣିଷର ଯେତେବେଳେ ଖରାପ ସମୟ ଆସେ, ସେ ସେଠି ରହିଯାଏନି, ଆଗକୁ ତାର ଭଲ ସମୟ ତାକୁ ଅପେକ୍ଷା କରିଥାଏ। କିନ୍ତୁ ମଣିଷ ସେ ବୁଝି ନ ପାରି ଖାଲି ଦୁଃଖରେ ରହେ। ହେଲେ ତୋର ଜୀବନରେ ଆଗକୁ ବହୁତ ବଡ଼ ପରିବର୍ତ୍ତନ ଅଛି ସନ୍ତାନ। ତୁ କେବଳ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରି ଆଗକୁ ଆଗକୁ ଚାଲ। ତୋର ବଡ଼ ପରିବର୍ତ୍ତନ ମୁଁ ଦେଖୁଛି ସନ୍ତାନ। ତୋ ମନରେ ମୁଁ ସାହସ ଦେଉଛି, ତୋତେ ଧୈର୍ଯ୍ୟ ଦେଉଛି। ତୁ ସବୁବେଳେ ନିଜକୁ ସକାରାତ୍ମକ ଲୋକଙ୍କ ସାଙ୍ଗେ ମିଶି ନିଜ ମନକୁ ଦୃଢ଼ କର ଆଉ ସବୁବେଳେ ଅନ୍ୟମାନଙ୍କ ପାଇଁ ଦୟା, କ୍ଷମା ଭାବ ରଖ। କାହା ପ୍ରତି ଈର୍ଷା, ଗର୍ବ ଏସବୁ ରଖନି ସନ୍ତାନ। ଗର୍ବ କଲେ ତୋର ବିନାଶ ସେଇଠି ହିଁ ହୋଇଯିବ ସନ୍ତାନ। ଭଗବାନ ସବୁ ସହିବେ, ଗର୍ବ କେବେ ଶୁଅନ୍ତିନି ସନ୍ତାନ। ମୁଁ ସବୁବେଳେ କହୁଛି ସନ୍ତାନ, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କର, ସବୁବେଳେ ମୋ ଉପରେ ବିଶ୍ୱାସ ରଖ, ଆଉ ସବୁବେଳେ ମୋ ନାମକୁ ଜପ କର।